ପୁଷ୍ପାରାଜ ନାମକ କାଠୁରିଆ କାଠ କାଟିବା ପାଇଁ ପ୍ରତ୍ୟେକ ଦିନ ଜଙ୍ଗଲକୁ ଯାଉଥିଲା। ପୁଷ୍ପା, ପୁଷ୍ପାରାଜ, ମୁଁ ନଇଁବିନି, ବୁଝିଲ? ଏ ପୁଷ୍ପା, ଆଉ ତୋତେ ଗୋଟେ କଥା ପଚାରିବି କି? ପଚାର। ଆମେ କଣ ଗରିବରେ ଜନ୍ମ ହେଇକି କଣ ଗରିବରେ ମରିଯିବା କିରେ? ନାଇଁ ପୁଷ୍ପା, ଗରିବ ନିଶ୍ଚୟ ଜନ୍ମ ହେଇଛି, କିନ୍ତୁ ଗରିବ ହେଇକି ମରିବ ନାହିଁ। ଯୋଉ ଦିନ ମୋତେ ଚାନ୍ସ ମିଳିଲା, ସେଦିନ ମୁଁ ବି ଧନୀ ହେଇ ଦେଖେଇବି। ତାହେଲେ ବୁଝିଯା କି ତୋତେ ଚାନ୍ସ ମିଳିଗଲା, କିନ୍ତୁ ଏଟା ଜିଗ୍ରାର ଖେଳ, ତୁ କଣ କରିପାରିବୁ? ଏ ପୁଷ୍ପା ଫୁଲ ନୁହଁ, ନିଆଁ। ମୋ ଛାତି 56 ଇଞ୍ଚର ନୁହଁ, 156 ଇଞ୍ଚର। ତୁ ଖାଲି କାମ ବତା। ତାହେଲେ ଶୁଣେ, କଳା ପାହାଡ ପାଖରେ ଆମକୁ ଚନ୍ଦନର କାଠ ମିଳିବ, ଆଉ ତାକୁ ବିକିକି ଆମେ ପୁରା ମାଲାମାଲ ହେଇଯିବା। କିନ୍ତୁ ସେଠି ଗୋଟେ ବିପଦ ଅଛି ରେ। ବିପଦ ସହିତ ଖେଳିବା ପୁଷ୍ପାର ସଉକ। ତୁ ଖାଲି କହ। କଳା ପାହାଡକୁ ଯାଉଥିବା ଲୋକ ଆଜି ପର୍ଯ୍ୟନ୍ତ କେବେ ଫେରିକି ଆସିନି। ଆରେ ସେଠି ଗୋଟେ ଡେଞ୍ଜରିୟସ୍ ଡାହାଣୀ ରହୁଛି ରେ। ସିଏ ଡାହାଣୀ ହେଲେ ମୁଁ କଣ ଭୂତରୁ କମ୍? ଆଜି ପୁଷ୍ପା ସେଇଠୁ ହିଁ କାଠ କାଟିବ। ତାପରେ ସେ ଦୁଇ ଜଣ କଳା ପାହାଡ଼ ଆଡ଼କୁ ବଢ଼ି ଚାଲିଲେ। ରାସ୍ତାରେ ତାଙ୍କର ଦୃଷ୍ଟି ଗୋଟେ ବୋର୍ଡ ଉପରେ ପଡ଼ିଲା। ପୁଷ୍ପା, ଏଇ ଦେখ କଣ ଲେଖା ହେଇଛି, ଆଗକୁ ଯିବାଟା ବିପଦପୂର୍ଣ୍ଣ। ପୁଷ୍ପା, ପୁଷ୍ପାରାଜ ଏବେ ଅଟକିବ ନାହିଁ, ବୁଝିଲୁ? ତୁ ଡର ନା, ମୁଁ ଅଛି ନା। ଚାଲ। ବିପଦକୁ ଅଦେଖା କରି ଦୁଇ ଜଣ ବିପଦପୂର୍ଣ୍ଣ ଜାଗା ଆଡ଼କୁ ବଢ଼ି ଚାଲିଲେ। ବହୁତ ଦୂର ଚାଲିଲା ପରେ ଦୁଇ ଜଣ କଳା ପାହାଡ଼ ପାଖରେ ପହଞ୍ଚି ଯାଆନ୍ତି। ଏ ପୁଷ୍ପା, ମତେ ଭାରି ଡର ଲାଗିଲାଣି। ଏ ଡରିବାର ନାହିଁ, ମୁଁ ଅଛି ନା। ତୁମେ ଦୁହେଁ ଏଠିକୁ ତ ଆସି ଯାଇଛ, କିନ୍ତୁ ପୁଣି ଫେରିକି ଯାଇପାରିବନି। ଦେখ ଡାହାଣୀ, ପୁଷ୍ପା ସହିତ ପଙ୍ଗା ନେ ନା, ନହେଲେ ମରିଯିବୁ। ଏ ପୁଷ୍ପା, ଆରେ ସେ ଆଗରୁ ମରିଯାଇଛି ପରା। ଏମିତି କଣ? ତ ପୁଣି ଥରେ ମାରିବା ପାଇଁ ମୋ ପାଖରେ ଗୋଟେ ମସ୍ତ ଆଇଡିଆ ଅଛି। ସେଇଟା କଣ? ପୁଷ୍ପା ପକେଟରୁ ଗୋଟେ ପବିତ୍ର କ୍ରସ୍ ବାହାର କରେ। ମୁଁ ହରର ଫିଲ୍ମରେ ଦେଖିଛି, ଭୂତକୁ ଡରେଇବା ପାଇଁ ହିରୋମାନେ କ୍ରସ୍ ଦେଖାନ୍ତି। ଦେଖ ଡାହାଣୀ, ତତେ ମୁଁ ଶେଷ ଥର ପାଇଁ କହୁଛି, ପୁଷ୍ପା ସହିତ ପଙ୍ଗା ନେ ନା, ନହେଲେ ଦଙ୍ଗା ହେଇଯିବ। ହଁ, କାହିଁକି ନା ପୁଷ୍ପା ଫୁଲ ନୁହଁ, ନିଆଁ। ଏଇ ଏଇ ଡାଇଲଗଟା ପୁରୁଣା ହେଇଯାଇଛି, କିଛି ନୂଆ ଆଣେ। ଏମିତି କଣ? ତ ଶୁଣ, ପୁଷ୍ପା ତୋଠୁ ଡରିବା ବାଲା ନୁହଁ। ପୁଷ୍ପା କୌଣସି ଫୁଲ ନୁହଁ, ତ୍ରିଶୂଳ ହେଲା ପୁଷ୍ପା। ଏବେ ମୁଁ ତୁମକୁ ଜୀବିତ ଆଉ ଛାଡ଼ିବିନି। ଡାହାଣୀ ଦୁଇ ଜଣଙ୍କୁ ମାରିବା ପାଇଁ ଆଗକୁ ବଢ଼େ। ସେତେବେଳେ ହଠାତ୍ ପୁଷ୍ପାର ଦୃଷ୍ଟି ଡାହାଣୀର ଗୋଡ଼ ଉପରେ ପଡ଼େ। ଡାହାଣୀ ଜୋତା ପିନ୍ଧି ରଖିଛି। ଡାହାଣୀ କେବେ ଜୋତା ପିନ୍ଧନ୍ତିନି, ୟା ମାନେ ହେଲା ଇଏ ଡାହାଣୀ ନୁହଁ। ସଙ୍ଗେ ସଙ୍ଗେ ପୁଷ୍ପା ଡାହାଣୀର ବେକ ପାଖରେ କୁରାଢ଼ି ରଖିଦେଲା। ସାବଧାନ, ମୁଁ ଜାଣିଛି ତୁ କୌଣସି ଡାହାଣୀ ନୁହଁ। ଏବେ ଯଦି ଆଉ କୌଣସି ଚାଲାଖି କଲୁ ତ ତତେ ଟୁକୁଡ଼ା ଟୁକୁଡ଼ା କରିଦେବି। କହ, କିଏ ତୁ? ମତେ ମାର ନାହିଁ, ମୁଁ ଡାହାଣୀ ନୁହଁ। ଡାହାଣୀ ରୂପରେ ଲୁଚିଥିବା ସେ ଲୋକଟି ନିଜ ମୁଖା ଓହ୍ଲେଇ କହିଲା, କଥା କଣ କି, ଗରୁଡ଼ା ଏଠି ଚନ୍ଦନ କାଠର ସ୍ମଗଲିଂ କରୁଛି। କେହି ବାହାର ଲୋକ ଏଠିକି ନ ଆସିଯାଉ, ସେଥିପାଇଁ ମୁଁ ଡାହାଣୀ ହେଇ ଏଠି ତାଙ୍କୁ ଡରଉଛି। ଆଉ ମୁଁ ତାଙ୍କୁ ମାରିଦିଏ, ଯେମିତିକି ଏବେ ମୁଁ ତମ ଦି ଜଣଙ୍କୁ ମାରିଦେବି। ମରିଗଲେ ମାରିବା ବାଲା ବେ। ପୁଷ୍ପା ତୋଠୁ ଡରିବ ବି ନାହିଁ ଆଉ ମରିବ ବି ନାହିଁ। ମୃତ୍ୟୁର ଦ୍ୱିତୀୟ ନାଁ ହଉଛି ଗରୁଡ଼, ଆଉ ଗରୁଡ଼ ତୋ ସାମ୍ନାରେ ଠିଆ ହେଇଛି, ତଥାପି ତୋତେ ଡର ଲାଗୁନି? ମୁଁ ଏଠାକୁ ଗରୁଡ଼ ଗରୁଡ଼ ଖେଳିବା ପାଇଁ କିମ୍ବା ତୋ ଧନ୍ଦାରେ ମୁଣ୍ଡ ପୁରେଇବାକୁ ଆସିନାହିଁ। ରାଜୁତି କରିବା ପାଇଁ ଆସିଛି ଏ ପୁଷ୍ପା। ଠିକ ଅଛି, ତୋ ସାହସ ଦେଖି ମୁଁ ଭାବୁଛି ଆମ ଭିତରେ ସେଟେଲ କରିନବା। ମୁଁ ତୋତେ ମାରିବିନି। ଏ ପଇସା ନେ ଆଉ ଏଠୁ ଚାଲି ଯା। ପୁଷ୍ପା, ପୁଷ୍ପାରାଜ, ମୁଁ ନଇଁବିନି, ବୁଝିଲୁ? ପୁଷ୍ପା, ଆରେ ପଇସା ଉଠେଇବା ପାଇଁ ତ ନଇଁବାକୁ ପଡିବ ନା? ଏମିତି କ'ଣ ତ ତୁ ଉଠେଇକି ଦେ ନା। ସୁରଜ ପଇସା ଉଠେଇ ପୁଷ୍ପାକୁ ଦିଏ। ସୁରଜ, ଏ ପଇସା ଗରିବମାନଙ୍କ ଭିତରେ ବାଣ୍ଟି ଦବୁ। ଏ ଗରୁଡ଼ା, ଆଗକୁ ଧ୍ୟାନ ରଖିବୁ, ପୁଷ୍ପା ଫିଙ୍ଗା ହେଇଥିବା ପଇସାକୁ ଉଠାଏ ନାହିଁ। ଆଉ କେବେ, ମାନେ ତୁ ଏଠିକି ଆଉ ଥରେ ପୁଣି କେବେ ଆସିବୁ? ଆଜିଠୁ ମୁଁ ତୋର 50% ପାର୍ଟନର, ସେଥିପାଇଁ ମୁଁ ଏଠିକି ପ୍ରତ୍ୟେକ ଦିନ ଆସିବି। ଏମାନଙ୍କର ହିସାବ କରିବାକୁ ପଡିବ। ଗୁଦୁଲୁ ଗାଦୁଲୁ, ଗୁଦୁଲୁ ଗାଦୁଲୁ, ଏ ଗୁଦୁଲୁ ଗାଦୁଲୁ।